ନମସ୍କାର ବନ୍ଧୁଗଣ, ଏମ୍ ବିଜେ ଇନଫର୍ମରର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ବନ୍ଧୁଗଣ, ସରକାରଙ୍କ ସୂଚନା ଅନୁଯାୟୀ ବଦଳିଲା ଇପିଏଫ୍ଓର ନିୟମ। ଇପିଏଫ୍ଓ ବା ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡସ୍ ଅର୍ଗାନାଇଜେସନ୍ ଇଣ୍ଡିଆର ନିୟମ ବଦଳିଛି। ତ କ'ଣ ବଦଳିଛି ନା, ଏଣିକି 3 ଦିନ ମଧ୍ୟରେ ଆପଣ 2 ଗୁଣ ଟଙ୍କା ଉଠାଇ ପାରିବେ। ତ ଏହି ସୂଚନା ଅନୁଯାୟୀ କ'ଣ ରହିଛି ତା'ର ପ୍ରୋସେସ୍, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖିନେବା। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦେବେ, ଯାହାଫଳରେ କି ଆମ ଚ୍ୟାନେଲ ମାଧ୍ୟମରେ ଯାହା ବି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ସେହି ଭିଡ଼ିଓକୁ ପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଏହି ଭିଡ଼ିଓଟିକୁ ଆରମ୍ଭ କରିନେବା। ତ ଏଠି ଦେଖନ୍ତୁ ବନ୍ଧୁଗଣ, ଗଣମାଧ୍ୟମ ରିପୋର୍ଟ ଅନୁସାରେ ବଦଳିଲା ଇପିଏଫ୍ଓର କ୍ୟାଶ୍ ଉଠାଣର ନିୟମ। ଏଣିକି 3 ଦିନ ମଧ୍ୟରେ ପାଇପାରିବେ 2 ଗୁଣ ଟଙ୍କା। ତ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଇପିଏଫ୍ର ଗୋଟେ ବହୁତ ହି ବଡ଼ ଖୁସି ଖବର। ଚାଲନ୍ତୁ ଦେଖିନେବା ଏଇ ନିୟମରେ କ'ଣ କ'ଣ ରହିଅଛି। ତ ଏଇ ନିୟମ ଅନୁଯାୟୀ ଦେଖନ୍ତୁ, ଯଦି ଆପଣ ଚାକିରି କରିଛନ୍ତି, ତେବେ ଆପଣଙ୍କ ପାଇଁ ଲାଭଦାୟକ ହେବ ଏବଂ ଇପିଏଫ୍ ସହ ଜଡ଼ିତ କର୍ମଚାରୀମାନେ ଆରାମ ପାଇବାକୁ ଯାଉଛନ୍ତି। ଇପିଏଫ୍ ଟଙ୍କା ପ୍ରତ୍ୟାହାର ପାଇଁ ନିୟମ ପରିବର୍ତ୍ତନ କରିଛି। ବର୍ତ୍ତମାନ ଇପିଏଫ୍ ୱିଡ୍ରୱାଲ୍ ଲିମିଟ୍ ଦ୍ୱିଗୁଣିତ ହୋଇଯାଇଛି। ଯାହା ପୂର୍ବରୁ ଯାହା ଇପିଏଫ୍ର ୱିଡ୍ରୱାଲ୍ ଲିମିଟ୍ ଥିଲା, ତାହା ଦ୍ୱିଗୁଣିତ ହୋଇଯାଇଛି ଏବଂ ତାହା ମଧ୍ୟ ବହୁତ ଶୀଘ୍ର ୱିଡ୍ର ହୋଇଯାଉଛି। ଆପଣଙ୍କୁ ଯେଉଁ ପୂର୍ବରୁ ବହୁତ ଟାଇମ୍ ଲାଗୁଥିଲା, ଗୋଟେ ସପ୍ତାହ, 2 ସପ୍ତାହ ଟାଇମ୍ ଲାଗୁଥିଲା, ଏବେ ତାହା 3 ଦିନ ମଧ୍ୟରେ ହେଇଯିବ। ତାପରେ ଦେଖନ୍ତୁ, ତେବେ ଚିକିତ୍ସା ପାଇଁ ଟଙ୍କା ପ୍ରତ୍ୟାହାର କରିବାକୁ ଇପିଏଫ୍ ରାଶି ଦ୍ୱିଗୁଣା କରାଯାଇଛି। କେବଳ ଆପଣ ଯଦି ଚିକିତ୍ସା ପାଇଁ ଇପିଏଫ୍ ଟଙ୍କା ଉଠାଉଛନ୍ତି, ତେବେ ସେଇ ରାଶିକୁ ଦ୍ୱିଗୁଣିତ କରିଦିଆଯାଇଛି। ତାହେଲେ ଆସନ୍ତୁ ବର୍ତ୍ତମାନ ଜାଣିନେବା କେତେ ଟଙ୍କା ଆପଣ ଉଠାଇ ପାରିବେ। ତ ଚିକିତ୍ସା ସମ୍ବନ୍ଧୀୟ ଆଡ଼ଭାନ୍ସ ପ୍ରତ୍ୟାହାର ପାଇଁ ଇପିଏଫ୍ ତା'ର ନିୟମ ପରିବର୍ତ୍ତନ କରିଛି। ପୂର୍ବରୁ ଯେଉଁଟା ଥିଲା, ଆପଣଙ୍କର ଯେଉଁ ଲିମିଟ୍ 50,000 ଟଙ୍କା ଲିମିଟ୍ ଥିଲା, ଏବେ 50,000 ଟଙ୍କା ପରିବର୍ତ୍ତେ ତାକୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଆଉ ଏହି ନିୟମ ଏପ୍ରିଲ 16 ତାରିଖରେ ଜାରି କରାଯାଇଥିଲା। ଇପିଏଫ୍ ଦ୍ୱାରା ଏହା 16 ତାରିଖ, ଏପ୍ରିଲ 16 ତାରିଖ ଦିନ ଏହି ନିୟମକୁ ଜାରି କରାଯାଇଥିଲା। ତାପରେ ଦେଖନ୍ତୁ, ଆଂଶିକ ପ୍ରତ୍ୟାହାର ପାଇଁ ଫର୍ମ 31ର ଆବଶ୍ୟକ। ଇପିଏଫ୍ ଫର୍ମ ଯେଉଁ ଫର୍ମ 31 ରହିଛି, ତା'ର ପାରା 68J ଅଧୀନରେ ଟଙ୍କା ପ୍ରତ୍ୟାହାର ସୀମାକୁ ଦ୍ୱିଗୁଣିତ କରାଯାଇଛି। ଇପିଏଫ୍ର ଫର୍ମ 31 ଆଂଶିକ ପ୍ରତ୍ୟାହାର ପାଇଁ ଆକଳନ ଟଙ୍କା ପ୍ରତ୍ୟାହାର କରିବା ପାଇଁ ଫର୍ମ 31 ବ୍ୟବହାର ହୁଏ। ଏଥିରେ ଆପଣ କ'ଣ କ'ଣ କରିପାରିବେ ନା, ଏଥିରେ ଆପଣ ଘର ନିର୍ମାଣ କରିପାରିବେ, ଘର କିଣିପାରିବେ, ବିବାହ ଏବଂ ଚିକିତ୍ସା ପାଇଁ ଆପଣ ଏହି ଟଙ୍କା ୱିଡ୍ର କରିପାରିବେ। ତାହେଲେ ବନ୍ଧୁଗଣ, ଏଇଠି ଦେଖନ୍ତୁ, କେଉଁ ପରିସ୍ଥିତିରେ ଜଣେ ଲକ୍ଷେ ଟଙ୍କା ୱିଡ୍ର କରିପାରିବ ନା, ଯଦି କୌଣସି ବ୍ୟକ୍ତି ରୋଗରେ ଚିକିତ୍ସା ପାଇଁ ଆଂଶିକ ପରିମାଣର ପ୍ରତ୍ୟାହାର ଫର୍ମ 31ର 68J ବ୍ୟବହୃତ କରେ। ଏହା ଅଧୀନରେ ଆପଣ କେବଳ 50,000 ଟଙ୍କା ପ୍ରତ୍ୟାହାର, 50,000 ଟଙ୍କା ୱିଡ୍ର କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ତାହାକୁ 50,000 ଟଙ୍କା ପ୍ରତି ବଦଳରେ 1 ଲକ୍ଷ ଟଙ୍କା ୱିଡ୍ର କରିପାରିବେ ଏବଂ ଯେମିତିକି କହିଲି, 3 ଦିନ ମଧ୍ୟରେ ତାହା କରିପାରିବେ। କିନ୍ତୁ ଟଙ୍କା ପ୍ରତ୍ୟାହାର କଲା ବେଳେ ଆପଣଙ୍କୁ ଗୋଟେ ଜିନିଷ ମନେ ରଖିବା ପାଇଁ ପଡ଼ିବ। କର୍ମଚାରୀ ତାଙ୍କର 6 ମାସର ବକିସ୍ ଏବଂ ଡିଏ କିମ୍ବା କର୍ମଚାରୀଙ୍କ ଅଂଶଧନ ସୁଧ ସହିତ ପ୍ରତ୍ୟାହାର କରିପାରିବେ ନାହିଁ। କିନ୍ତୁ ହଁ, ଯଦି ଆପଣଙ୍କ ଆକାଉଣ୍ଟରେ ଏହି ରାଶି ଠାରୁ ଲକ୍ଷେ ଟଙ୍କା ପାଣ୍ଠି ଅଛି, ତେବେ ଆପଣ ଏହାକୁ ୱିଡ୍ର କରିପାରିବେ। ଯଦି ଆପଣଙ୍କ ଆକାଉଣ୍ଟରେ 1 ଲକ୍ଷ ଟଙ୍କାରୁ ଅଧିକ ରାଶି ଅଛି, ତାହେଲେ ଆପଣ ତାକୁ ଆରାମସେ ୱିଡ୍ର କରିପାରିବେ। କେଉଁଠି ଚିକିତ୍ସିତ ହେଲେ ପାଇବେ ନା, କର୍ମଚାରୀମାନେ ଯଦି ସରକାରୀ ଡାକ୍ତରଖାନା କିମ୍ବା ସରକାରଙ୍କ ସହ ଜଡ଼ିତ ଯେଉଁ ଡାକ୍ତରଖାନା ଗୁଡ଼ିକ ରହିଛି, ସେହି ଡାକ୍ତରଖାନାରେ ଯଦି ରୋଗୀ ଭର୍ତ୍ତି ହେଉଛନ୍ତି, ତାହେଲେ ଆପଣ ଏହି ଟଙ୍କା ୱିଡ୍ର କରିପାରିବେ। ଯଦି ଆପଣ କୌଣସି ଘରୋଇ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି, ତେବେ ତାଙ୍କୁ ପ୍ରଥମେ ପରୀକ୍ଷା କରାଯିବ ଏବଂ ତାପରେ ଆପଣଙ୍କୁ କ୍ଲେମ୍ ରାଶିଟି ଦିଆଯିବ। ତ ଏହା ହିଁ ଥିଲା ସାଙ୍ଗମାନେ, ଆଜିର ଗୋଟେ ଛୋଟ ଇପିଏଫ୍ଓକୁ ନେଇକି ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଆପଣ EPF account ବିଷୟରେ ଜାଣିନାହାନ୍ତି, EPF ଆପଣଙ୍କର ବାଲାନ୍ସ କେମିତି ଚେକ୍ କରିବେ, ଆପଣଙ୍କର ପାସବୁକ୍ କେମିତି ଏଡ଼୍ କରିବେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତା ପାଇଁ ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ କରିକି ଆପଣଙ୍କୁ ଦେବି। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିକି ରଖନ୍ତୁ, ଯାହାଫଳରେ କି ସେ ଭିଡ଼ିଓ ଆସିଲା ମାନେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ ଏବଂ ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏ ପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରିବେ। ଚ୍ୟାନେଲଟି ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।